ସେଇ ଗାଁ ଭିତରେ ଲୋକ ଏଇ ତ ସବୁ ରାସ୍ତା ସବୁ ଲୋକ ବାବଦରେ ଜାଣୁଥିଲା ତ ଯେବେ ବି ଘରେ ଲୋକ ଉପସ୍ଥିତ ନଥିଲେ ଫାଙ୍କା ଦେଖିକରି ଇଣ୍ଟର କରିବାର ଚେଷ୍ଟା କରୁଥିଲା ଯେହେତୁ ସେଇ ଏରିଆର ଲୋକ ଥିଲା ତ କିଏ କୋଠି ଜିନିଷ ଗୁଡ଼ା ନିଜେ ରଖୁଛନ୍ତି ସେସବୁ ଗୁଡ଼ା ଜିନିଷ ଜାଣୁଥିଲା ତ ସେଟାକେ ସେ ବହୁତ ଇଫେକ୍ଟିଭଲି ୟୁଜ୍ କରିକରି ଏଇ ବର୍ଗଲରିକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏବେ ସୁଦ୍ଧା ତ ଆମେ ସେଇ ଗାଁରେ ହିଁ ଜାଣିଛୁ, ବାକି ଆମ ତଦନ୍ତ ଚାଲୁଛି। ଆର୍ ଯଦି କିଛି ହେଲେ ବାହାରିଲେ ଆମେ ଏକ୍ସଟ୍ରା ଅଲଗା କେସ୍ରେ ଦେଖିବା। ସିଜର ଆମର ଯେତିକି ବି 303 କେସ୍ରେ ଷ୍ଟୋଲେନ୍ ଆର୍ଟିକଲ୍ ଥିଲା ଅଲମୋଷ୍ଟ ସବୁ ସିଜର ହେଇଯାଇଛି। 3 ପିଅର ଅଫ୍ ଗୋଲ୍ଡ ଇୟରିଂ ଅଛି, 1 ଗୋଲ୍ଡ ଚେନ୍ ଅଛି, 3 ନମ୍ବର ଅଫ୍ ଗୋଲ୍ଡ ରିଙ୍ଗ ଅଛି, 40,000 କ୍ୟାସ୍ ସିଜର କରାହେଇଛି। ଏଇ କ୍ୟାସ୍ ବୋଧେ ଲୋନ୍ ନେଇକରି ଆଣିଥିଲା ତ ପରବର୍ତ୍ତୀ ଦିନରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ଲୋନ୍କେ ଦେଖିବା ଯେ ମାନେ ଦୁଇଟା କେସ୍ ହେଇଛି ସେଇ ଏରିଆର ଅଞ୍ଚଳ ସେଇ ଏରିଆର ଲୋକ ନା ଆମର ଇନଭେଷ୍ଟିଗେସନ୍ ଚାଲୁଛି ତ ସେଥିପାଇଁ ଏବେ ଡିସ୍କ୍ଲୋଜ୍ କରିବା ଠିକ୍ ହେବ। ହଁ ଦୁଇଟା ଜୁବେନାଇଲ୍ ଅଛନ୍ତି ସେଟା 221 ନମ୍ବର କେସ୍ ସେଟା ସେଇ ଆମର ହାଉସ୍ ବର୍ଗଲରି ଥିଲା 14/7/2024 ସେଟା ରିପୋର୍ଟ କରାହେଇଥିଲା ତ ଏଇ ଏକ୍ୟୁଜ୍କେ ଯେତେବେଳେ ଧରାହେଲା ଆର୍ ଭଲ କରି ଇଣ୍ଟରୋଗେସନ୍ ପଡ଼େ ଜଣାପଡ଼ିଲା କି ଏଇ ସମ୍ପୃକ୍ତ ଥିଲା ସେଇ କେସ୍ରେ ବି।